ଯେଉଁ ଝିଅମାନଙ୍କର ବିବାହରେ ବିଳମ୍ବ ହେଉଛି, ଯେତେ ଚେଷ୍ଟା କଲେ ମଧ୍ୟ ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, କିମ୍ବା ନିଜ ଯୋଗ୍ୟ ଜୀବନସାଥୀ ମିଳିନାହିଁ, ତାହେଲେ ନବରାତ୍ରିର ଷଷ୍ଠ ଦିନରେ ଦେବୀ କାତ୍ୟାୟନୀଙ୍କର ପୂଜା ଓ ସାଧନ କରିବା ଉଚିତ। ଏହି ଦିନ ପ୍ରାଣ ପ୍ରତିଷ୍ଠା କରାଯାଇଥିବା କାତ୍ୟାୟନୀଙ୍କର ଏକ ଯନ୍ତ୍ର ସଂଗ୍ରହ କରି ତାକୁ ଘରକୁ ଆଣି ଲାଲ ରଙ୍ଗର ବସ୍ତ୍ର ଉପରେ ସ୍ଥାପନ କରନ୍ତୁ। ଏହାପରେ ଯନ୍ତ୍ର ସାମ୍ନାରେ ବସି ଯନ୍ତ୍ରକୁ ପଞ୍ଚ ଉପଚାରରେ ପୂଜା କରିବେ। ମାଙ୍କୁ ଗୋଲାପ ଫୁଲ କିମ୍ବା ଯେକୌଣସି ଲାଲ ରଙ୍ଗର ଫୁଲ ଅର୍ପଣ କରି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ମନ୍ତ୍ରର ଏକ ମାଳା ଜପ କରିବେ। ଏହିପରି ଭାବେ 21 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା ସମୟରେ ମନ୍ତ୍ରକୁ 108 ଥର ଜପ କରିବେ। ଶେଷରେ ମହୁକୁ ଭୋଗ ରୂପେ ଅର୍ପଣ କରିବେ। ଯଦି ଝିଅ କୌଣସି କାରଣରୁ ଏହି ପ୍ରୟୋଗ କରିବାରେ ଅସମର୍ଥ ହେଉଥାଏ, ତାହେଲେ ସେମାନଙ୍କର ବାପା ମା' ଝିଅ ନାମରେ ସଂକଳ୍ପ ନେଇ ଏହି ମନ୍ତ୍ରକୁ ପାଠ କରିପାରିବେ। ବଜ୍ରଗୋପୀମାନେ ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବା ନିମନ୍ତେ ଯମୁନା ନଦୀ ତଟରେ କାତ୍ୟାୟନୀଙ୍କର ପୂଜା କରିଥିଲେ। ତେଣୁ ଏହି ପ୍ରୟୋଗକୁ ଭକ୍ତି ଓ ନିଷ୍ଠାର ସହ କରିବା ଦ୍ୱାରା କୌଣସି କାରଣ ପାଇଁ ହେଉନା କାହିଁକି ବିବାହରେ ଯେତେ ବାଧା ସୃଷ୍ଟି ହେଉଥିଲେ ମଧ୍ୟ 6 ମାସ ମଧ୍ୟରେ ନିଶ୍ଚିତ ଭାବେ ବିବାହ ହୋଇଯିବ।